କୋଭିଡ୍ ମହାମାରୀର ଭୟାବହତା କମିବା ପରେ ଏବେ ସ୍ୱାଭାବିକ ହୋଇଛି ସ୍କୁଲ। ପ୍ରାଥମିକ ସ୍କୁଲଠୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଏବେ ଚାଲିଛି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଖ୍ୟା ଗଣନା। ରାଜ୍ୟର ଉପାନ୍ତ ଅଞ୍ଚଳରୁ ରାଜଧାନୀ ସବୁଠି ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଖ୍ୟା କମିଛି। କୋଭିଡ୍ ପାଇଁ ଅନଲାଇନ୍ ଆଳରେ କିଏ ସ୍କୁଲ ଆସୁନାହାନ୍ତି ତ ଆଉ କିଏ କୋଭିଡ୍ ଦୁଇ ବର୍ଷ ଭିତରେ ପାଠପଢ଼ା ଛାଡ଼ି ରାଜ୍ୟ ବାହାରକୁ ଯାଇଛନ୍ତି। ଏହି ସରକାରୀ ରିପୋର୍ଟ ସ୍ପଷ୍ଟ କରୁଛି ଯେ 2020-21 ଶିକ୍ଷାବର୍ଷକୁ ଯଦି ଦେଖାଯାଏ ତେବେ ବିଧାନସଭାରେ ଆଗତ ରିପୋର୍ଟ ଆଧାରରେ ଏବେ 16% ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓଡ଼ିଶାରେ ପାଠ ଛାଡ଼ିଛନ୍ତି, ଯାହାର ସଂଖ୍ୟା 49098। ଏହା ମଧ୍ୟରୁ ଏସ୍ସି ବର୍ଗର 11,045 ଜଣ ଛାତ୍ରଛାତ୍ରୀ ଥିବାବେଳେ ଏସ୍ଟି ବର୍ଗର 15,792 ଜଣ ରହିଛନ୍ତି, ଯାହାଙ୍କୁ ନେଇ ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା ଅଭିଭାବକ ମହାସଂଘ। କୋଭିଡ୍ ଆଢୁଆଳରେ ଅନେକ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ଛାଡ଼ିଛନ୍ତି। କିଏ ହୋଟେଲ, ଲଜ୍, ଢାବା ତ କିଏ ବାହାରକୁ ଯାଇ ଇଟା ଭାଟିରେ କାମ କରୁଛି, ଯାହା ରାଜ୍ୟ ପାଇଁ ଅତ୍ୟନ୍ତ ଲଜ୍ଜାଜନକ। ଦେଖନ୍ତୁ, ପାଣ୍ଡାମିକ୍ ତ ୱାର୍ଲଡ଼ରେ ହେଇଛି, ଓଡ଼ିଶା ସରକାରଙ୍କୁ କୋଭିଡ଼ ହେଇଛି। ଓଡ଼ିଶା ସରକାର ପାଠକୁ ଯେଉଁ କେବେ ଭାବିନାହାନ୍ତି, ତାଙ୍କର ନିଜର ଗୋଟେ ସେଦିନ ଇଲେକ୍ସନରେ ପାଠ ଇସ୍ୟୁ ଆସିଥାନ୍ତା, ତା'ର ସବୁ କରିଦେଇଥାନ୍ତେ। ତେଣୁ ଓଡ଼ିଶା ସରକାର ଚାହାନ୍ତି ଯେ ମାନେ ଚାହାନ୍ତିନି ଯେ କୌଣସି ଇସ୍ୟୁ ଯେତେବେଳେ ଗୋଟେ ପ୍ରମିନେଣ୍ଟ ହେବ ସେ ସେତେବେଳେ ସେ ଇସ୍ୟୁଟାକୁ ଟେକ୍ଅପ୍ କରନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ କୋଭିଡ଼ ହେଇଛି। ମୋ ହିସାବରେ ଓଡ଼ିଶା ସରକାର ଯଦି ଚାହିଁଥାନ୍ତି 8 ଲକ୍ଷ ପିଲା କାହିଁକି ଡ୍ରପ୍ ଆଉଟ୍ ହୋଇଥାନ୍ତେ, କ'ଣ ପଇସା ଖର୍ଚ୍ଚ କରିଛନ୍ତି ସେ ପିଲାମାନେ କାହିଁକି ଢାବାରେ ହୋଟେଲରେ କାମ କରୁଛନ୍ତି, ସେ ପିଲାମାନେ କ'ଣ ଖୁସିରେ କାମ କରୁଛନ୍ତି? ତାଙ୍କୁ ବାଧ୍ୟ କରାଯାଇଛି, ତାଙ୍କ ପରିବାର ଲୋକ ବାଧ୍ୟ କରିଛନ୍ତି, ପ୍ରଶାସନ ବାଧ୍ୟ କରିଛି ଯେ ତୁମକୁ ଆମେ ଖାଇବାକୁ ଦେବୁନି, ତୁମ ରୋଜଗାର ଛଡ଼େଇ ନେବୁ, ତୁମେ ଯାଇକି ହୋଟେଲ ଢାବାରେ କାମ କର, ସେଥିପାଇଁ ଡ୍ରପ୍ ଆଉଟ୍ ହୋଇଛି। ତେଣୁ ଓଡ଼ିଶା ନିହାତି ଫେରିବା ଦରକାର, ନହେଲେ ଓଡ଼ିଶା ସରକାରଙ୍କୁ ଧର୍ମ ସହିବ ନାହିଁ। ଭୁବନେଶ୍ୱରରୁ ସୁନ୍ଦରଗଡ଼, ମାଲକାନଗିରିରୁ ବରଗଡ଼ ସବୁଠି ଏବେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଖ୍ୟା ବହୁତ କମ୍ ରହିଛି। ସ୍କୁଲମାନଙ୍କରେ ବିଜୁଳି ନାହିଁ, ପାଣି ସମସ୍ୟା, ଶୌଚାଳୟ ଅବ୍ୟବସ୍ଥା, ଏବେ ସରକାରୀ ସ୍କୁଲମାନଙ୍କୁ ସଠିକ୍ ଭାବେ ସାନିଟାଇଜ୍ ମଧ୍ୟ କରାଯାଉନାହିଁ, ଯାହାଫଳରେ ବର୍ତ୍ତମାନ ସ୍କୁଲ ଯିବାକୁ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ମଧ୍ୟ ମଙ୍ଗୁ ନାହାନ୍ତି ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି ଯେ ପିଲାମାନେ ଏବେ ବି ଅନଲାଇନ୍ ଢାଞ୍ଚାରୁ ବାହାରି ପାରିନାହାନ୍ତି, ଅଧିକାଂଶ ପିଲା କୋଭିଡ୍କୁ ଡରି ଆସୁନାହାନ୍ତି, ଯାହାଫଳରେ ଉପସ୍ଥାନ ସଂଖ୍ୟା ମଧ୍ୟ କମୁଛି। ଆଗାମୀ ଦିନରେ ସବୁ ପିଲାଙ୍କୁ 100% ଆଣିବା ପାଇଁ ଚେଷ୍ଟା କରାଯିବ। ଆଜ୍ଞା ଦେଖୁନ୍, କରୋନା ବ୍ରେକ୍ଡାଉନ୍ ପରେ ପରେ ଯାହା କୋହଳ ହେଇଛି ବାତାବରଣଟା, ଯେଉଁ ଶିକ୍ଷାନୁଷ୍ଠାନମାନଙ୍କରେ ଯେଭଳି ଭାବରେ ଆପଣ ସାନିଟାଇଜେସନ୍ କରିବା କଥା, ସଫାସୁତୁରା କରିବା କଥା, ସେଭଳିଆ ସଫାସୁତୁରା ବା ସାନିଟାଇଜେସନ୍ ସେଭଳିଆ ହେଇନାହିଁ। ତାପରେ ଛାତ୍ରଛାତ୍ରୀଙ୍କର ଯେଉଁ ମାନସିକତା ଯେଉଁ ମାନେ ଦୁର୍ବଳ ହେଇକି ଥିଲା, ଆମେ ଗୋଟେ ଘରେ ବନ୍ଦୀ ହେଇକି ରହିଯାଇଛୁ, ସେ ମାନସିକତାରୁ ସେମାନେ ବର୍ତ୍ତମାନ ବାହାରି ପାରିନାହାନ୍ତି। ତ ସେଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯେଭଳି ଭାବରେ ଉପସ୍ଥାନ ଜମେଇବା କଥା ସ୍କୁଲମାନଙ୍କରେ ବା ଶିକ୍ଷାନୁଷ୍ଠାନମାନଙ୍କରେ, ସେଭଳି ହେଇପାରୁନି। ଦୀର୍ଘ 2 ବର୍ଷ ଧରି କରୋନାର ପ୍ରଭାବରେ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିଲା। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ 28ରୁ ସ୍କୁଲଗୁଡ଼ିକ ଖୋଲାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 75% ପିଲା ବିଦ୍ୟାଳୟରେ ଉପସ୍ଥାନ ଦେଲେଣି, ଆଉ ବାକି ପିଲା ଯେଉଁମାନେ ରହିଯାଇଛନ୍ତି ଦୂରଦୂରାନ୍ତର ପିଲା, ସେମାନଙ୍କୁ ଆଣିବା ପାଇଁ ବିଦ୍ୟାଳୟ ତରଫରୁ ପ୍ରଚେଷ୍ଟା ଚାଲୁ ରହିଛି। କୋଭିଡ଼ରେ ତ 2 ବର୍ଷ ସ୍କୁଲ ବନ୍ଦ ଥିଲା, ତାପରେ ଯେତେବେଳେ ସ୍କୁଲ ରିଓପନ୍ ହେଲା, ଫାର୍ଷ୍ଟ କ୍ଲାସ୍ 10th ହେଲା, ଦେନ୍ 9th ହେଲା, ଦେନ୍ ଏବେ ସବୁ କ୍ଲାସେସ୍ର ଓପେନ୍ ହୋଇଛି। ପିଲା 60-70% ପିଲା ଆସୁଛନ୍ତି କ୍ଲାସ୍, ଆଉ ଆମେ ବି ଯେଉଁମାନେ ନ ଆସୁଛନ୍ତି ତାଙ୍କୁ ଫୋନ୍ କରିଥିଲୁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ, ଯାହାର ଏଜ୍ ହୋଇନି, ସେମାନେ ଯେହେତୁ ଭ୍ୟାକ୍ସିନେସନ୍ ପାଇନାହାନ୍ତି, ସେମାନେ ଆସିବାକୁ ଟିକେ ସଙ୍କୋଚ ବୋଧ କରୁଛନ୍ତି, ଟିକେ ସେମାନେ ନର୍ଭସ୍ ରହୁଛନ୍ତି, ତେଣୁ ଆସୁନାହାନ୍ତି। 2020-21 ଶିକ୍ଷାବର୍ଷରେ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ଥିବାବେଳେ ଆସନ୍ତା ଶିକ୍ଷାବର୍ଷରେ ଏନେଇ ସରକାର କେତେ ଚିନ୍ତା ପ୍ରକଟ କରିବେ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ମଳୟ ଭୋଇ, ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।